କୀର୍ତ୍ତନ ଗୁଡି ମଜିନେ ୱାର୍ଡ ମେମ୍ବର ମିଟିଂ ଡାକିଛନ୍ ହେତି ଲାଗି 10:30 ବଜେ ସମସ୍ତେ ପହଞ୍ଚିବ ଜଳ ହିଁ ଜୀବନ ଜଳ ବିନା ଏ ଧରାପୃଷ୍ଠରେ ବଞ୍ଚିବା ଅସମ୍ଭବ ବର୍ତ୍ତମାନ ଭୂପୃଷ୍ଠରେ ଜଳସ୍ତର କମିବାରେ ଲାଗିଛି ଏଥିପାଇଁ ସରକାର ନାନା ପ୍ରକାରର ପ୍ରୟାସ କରୁଛନ୍ତି ଯେ କିପରି ଜଳସ୍ତରର ସନ୍ତୁଳନ ବଜାୟ ରହିବ ଏଥିପାଇଁ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରିଛନ୍ତି ସେଥିମଧ୍ୟରୁ ଛାତ ଉପରେ ବର୍ଷା ଜଳ ଅମଳ ଏବଂ ଭୂତଳ ଜଳ ପୁନଃ ଭରଣ ଯୋଜନା ମଧ୍ୟ ରହିଛି ଏହି ଯୋଜନାର ନାମ ଛାତ ରଖାଯାଇଛି ଯାହାକୁ ନେଇ ଏବେ ଏକ ପ୍ରଚାର ଗାଡି ତରଭା ଏନ୍ଏସିର ସମସ୍ତ 12 ୱାର୍ଡରେ ବୁଲୁଥିବା ଦେଖିବାକୁ ମିଳିଛି ଏହି ପ୍ରଚାର ଗାଡିରେ ସ୍ଥାନୀୟ କଳାକାରମାନେ ବିଭିନ୍ନ ସ୍ଥାନରେ ଅଟକି ଏକ ସୁନ୍ଦର ପଥପ୍ରାନ୍ତ ନାଟକ ପରିବେଷଣ କରି ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବା ପ୍ରୟାସ କରୁଛନ୍ତି ଆଉ ଏହାକୁ ଦେଖିବାକୁ ଲୋକଙ୍କ ଭିଡ ମଧ୍ୟ ଜମୁଛି ଡେପୁଟି ଡାଇରେକ୍ଟର ଜିଓଲୋଜି GWD ଡିଭିଜନ ବଲାଙ୍ଗୀର ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଛି ଯାହାକୁ ପରମ୍ପରା ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ବଲାଙ୍ଗୀର ଦ୍ୱାରା ପରିବେଷଣ କରାଯାଉଛି ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକେ ଏହି ଯୋଜନା ସମ୍ପର୍କରେ ଜାଣି ଭଲ ଭାବରେ ବୁଝି ସୁଝି ଯୋଜନାର ଲାଭ ଉଠାଇ ପାରିବେ ଏବଂ ନିଜ ଘରର ଛାତ ଉପରେ ବର୍ଷା ଜଳ ଅମଳ କରିପାରିବେ ଏହି ପ୍ରୟାସକୁ ସ୍ଥାନୀୟ ଲୋକେ ମଧ୍ୟ ଖୁବ୍ ପ୍ରଶଂସା କରୁଛନ୍ତି ବ୍ୟୁରୋ ରିପୋର୍ଟ BTV ଓଡ଼ିଆ ସବୁ ଜାଗାରେ ଅବସ୍ଥା ଅଛି ବୁଝିଲ ଆଜ୍ଞା ମାନେ ତୁମେ ଠିକ ସେ ପାଉଛ କି ନୁହଁ ପାନି କଥା କହୁଛ ଯେତେ ଗ୍ୟାସ ହେବାରେ ବଞ୍ଚନ ଯେ କହ ନାନ କରିବା ଗୋଟେ ବାଲ୍ଟି ଗୋଟେ ଭରିକରି ଗଲେ ତ କରିବା ଗୋଟେ ତୁମେ ଗୁଡ଼େ ପାରୁଛ ବାଲ୍ଟି ଗୋଟେ ତୁମେ ଗୁଡ଼େ ନା ପାରବା ଗ୍ୟାସ ଦେବା ମରିଯାଉଛୁ ମତେ ଚିନ୍ତା ଲାଗଲା ମାସକେ ମୋର ସାପଟା କେନ୍ତା କରିଦେଇଛି ସବୁଠେ ଅସୁବିଧା ଅଛି ସେଥିଲାଗି ଶୁଣ ସେଥିଲାଗି ତ ମିଟିଂ ରଖାଯିବ ଆଚ୍ଛା ଶୁଣ ତ ସେ ନା ମାନେ ଯେନ୍ ସରକାରଙ୍କ ଯୋଜନା ଆସିଛି ଯାହା ଖର୍ଚ୍ଚ ନବା ଖର୍ଚ୍ଚ ହେବ ନା କଣ ଛତୁକଳ ଗୋଟେ ପାଇପ୍ ଲାଗବା ଛତୁକଳ ଗୋଟେ ପାଇପ୍ ଫିଟିଂ ହବା ସେଟା PVC ପାଇପ୍ ଅଛି ପ୍ଲାଷ୍ଟିକ ର ହେଲା ତାପରେ ଗୋଟେ ଫିଲ୍ଟର ମେସିନ୍ଟେ ଲାଗବା ସଫା ଆସିବ ହେଲା ମଇଳା ପାଣି ପିଇବୁ ମରବୁ ବର୍ଷା ଯାକ ଯେତିକି ବର୍ଷା ହେବା ସବୁ କୁଆଁ ଭିତରେ ରହିବା ଆମର ଭୂତଳ ଜଳ ବିଭାଗ ବଲାଙ୍ଗୀର ହେଲା ଭୂତଳ ଜଳ ବିଭାଗ ଗୋଟେ ଅଛି ବଲାଙ୍ଗୀରରେ ଟଙ୍କା 100 ଲାଗବା ନାଁ ରେଜିଷ୍ଟ୍ରେସନ କରିବେ ଆପଣ ମାନେ ଆରେ ବାବୁ ଅଧା ଖର୍ଚ୍ଚ ସରକାର ଦେବାକୁ ହେଲା ଆଉ ନନି ତୁମର ଯେଉଁ ଅସୁବିଧା ଯାଉଥିଲା ସେଥିରେ ଯେଉଁ କହୁଥିଲୁ ତାପରେ ଆମେ ସମସ୍ତେ ସଜାଗ ହମା ଆଚାର ନଦୀ
ଆଜ୍ଞା ଖୁରୀ ଗିରା ଯେନ ମାଝି ଦୁଷ ବିନା କାରଣରେ ସେଟା କେତେ ପାଇପ୍ ପଡ଼ବା ଦେଇ ମଦାର କେ ଚାଷୀ କେତେ ପାଇପ୍ ନା ଖୋଲିବେ ବୋଲି କରି ଖୋଲି ନାଇଁ ସେ ତା ସବୁ ପଳେଇ ଯାଉଛି ହେନ୍ତା କହ ହେନ୍ତା କହ ହଉଛି ଅସୁବିଧା ପାଇପ୍ କେ ସେଲା କେ ପାଇପ୍।